ମୁଁ ଆସେ ଆପଣଙ୍କୁ ସ୍ୱାଗତ କରୁଛି। ଥ୍ୟାଙ୍କ ୟୁ। ଏବେ କିଛି ଟ୍ରେଣ୍ଡିଂରେ ଗୋଟେ ଆଉ ଚାଲିଛି ତ ସେଇଟା ଆମେ ଆଜି ଦେଖିବା। ତ ଆପଣ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରିଥିବେ ତ ଆପଣଙ୍କର ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବ। ତ ଆପଣ ଏକ ଯଦି ବାରମ୍ବାର ଅନଲାଇନ୍କୁ ଯିବେ ତାହେଲେ ଆପଣଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତାହେଲେ ଆପଣଙ୍କୁ କିଛି କହିପାରେ। समझ रहे हो? ତ ସେଥିପାଇଁ ମୁଁ ଗୋଟେ ଦମଦାର ଆପ୍ ଧରି ଆସିଛି। ତ ଆମେ ଏବେ ପଳେଇ ଆସିଛେ ପ୍ଲେ ଷ୍ଟୋରକୁ। ଆପଣମାନେ ପ୍ଲେ ଷ୍ଟୋର ଆସିକି ଏଠି ଲେଖିଦେବେ ନୋଟିସ୍ ଆପ୍ ପଳେଇ ଆସୁଛି। ତ ଆପଣ ଏଇ ଆପ୍ଟାକୁ ଇନଷ୍ଟଲ୍ କରିଦେବେ। ମୁଁ ଇନଷ୍ଟଲ୍ କରିଦେଇଛି। ତ ଆସନ୍ତୁ ଆମେ ଓପନ୍ କରିବା। ତ ଏଇ ଦେଖନ୍ତୁ ଓପନ୍ ହେଉଛି। ତ ଆପଣଙ୍କୁ ସେମିତି ପରମିଶନ୍ ମାଗିବ ସବୁ ଆପଣ ନେକ୍ସଟ କରିଦେବେ। ତ ଆଲାଉ ତ ନୋଟିସ୍ ହେବ ନେକ୍ସଟ କରିବେ ଆପଣ। ତ ଆପଣ ଏଠି ଦେଖିପାରୁଥିବେ ଏଇଠି ରେଡ୍ ହେବ ନୋଟିଫିକେସନ୍। ଏଠି ଆପଣଙ୍କୁ ଯାଇକି ଏଠି ଆଲାଉ କରିବାକୁ ପଡ଼ିବ। ତ ଆପଣ ବ୍ୟାଙ୍କକୁ ଯିବେ ହେରି। ତ ଦେଖ ଆଲାଉ ନୋଟିଫିକେସନ୍ ମିଡ଼ିଆ ଫାଇଲ୍। ତ ଆପଣ ଆଲାଉ କରିଦେବେ। ତ କିଛି ସମୟ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ କମ୍ପ୍ଲିଟ୍ ହେଇଛି। ତ ଆପଣ ଏଠି କେଉଁ ଆପ୍ର ନୋଟିଫିକେସନ୍ ଆସିବାକୁ ଚାହୁଁଛନ୍ତି କିମ୍ବା ସେଥିରେ ଆପଣ ଯଦି ମେସେଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସବୁ ଆପ୍ ସିଲେକ୍ଟ କରିପାରିବେ। ତ ମୁଁ ଅଲ୍ ଆପ୍ ସିଲେକ୍ଟ କରିଦେଇଛି। ଦେଖନ୍ତୁ ତ ଆପଣଙ୍କୁ ଏଇଭଳି ଗୋଟେ ଥେମ୍ ଆସିବ। ତ ନେକ୍ସଟ ଷ୍ଟେପ୍ କରିଦେବେ। ଇଏ ଦେଖନ୍ତୁ ଏଇଟା ଏବେ ଆସିଯାଇଛି ଆମରି। ତ ଆପଣ ସବୁ ଆପ୍ ଏଥିରୁ ଆସିପାରିବ। ତ ଦେଖନ୍ତୁ ମୁଁ ଗୋଟେ ହ୍ୱାଟ୍ସଆପ୍ରୁ ଗୋଟେ ଆଉ ଅନ୍ୟ ମୋବାଇଲକୁ ମେସେଜ୍ କରୁଛି। ତ ଦେଖନ୍ତୁ ସେଥିରେ ମୁଁ କେମିତି ମେସେଜ୍ କରିପାରୁଛି। ତ ଇଏ ଦେଖନ୍ତୁ ମୁଁ ଆଉ ଗୋଟେ ମୋବାଇଲରୁ ମେସେଜ୍ କରିଥିଲି। ଆସିଯାଇଛି ଆମର ମେସେଜ୍। ତ ଲେଖ ହାଇ ହାଇ ଲେଖିଛି। ଆପଣ ଅନଲାଇନ୍ ନ ଯାଇକି ହ୍ୱାଟ୍ସଆପ୍କୁ ନ ଯାଇକି ଏହି ଆପ୍ ଦ୍ୱାରା ଆପଣ ହାଇ ହ୍ୟାଲୋ ଯାହା ବି ଲେଖିପାରିବେ। ଦେଖନ୍ତୁ ମୁଁ ହାଇ ପଠାଉଛି। ତ ହାଇ ହେଲେ ପଠାଇଲେ ବି ହେଲେ ଆସିବ। ଦେଖନ୍ତୁ ସବୁ ଏହି ଆପ୍ ଦ୍ୱାରା ହେଇପାରୁଛି। ତ ଆପଣ ହ୍ୱାଟ୍ସଆପ୍ ଫେସବୁକ୍ ଯାହା ବି ଚାହୁଁଛନ୍ତି ଏଇଥିରେ ମେସେଜ୍ ହିଁ କରିପାରିବେ। ତ ଆପଣଙ୍କ ଜିଏଫ୍ କି ବିଏଫ୍ କିଛି ବି ଆପଣଙ୍କୁ କହିପାରିବେନି। କିଛି ବି समझ रहे हो? समझ रहे हो? समझ रहे हो ना? ଆପଣ କେତେବେଳେ ଅନଲାଇନ୍ ଆସୁଛନ୍ତି କେତେବେଳେ ଅନଲାଇନ୍ ଯିଏ ମେସେଜ୍ କରିପାରୁଛି ଏଇଥିରେ ଆପଣ ଦେଖିପାରିବେ ସେଇ ମେସେଜ୍ ସବୁ। ଏ ଦେଖନ୍ତୁ ମେସେଜ୍ ଆସିଥିଲା ମୁଁ ଏଇଠାରୁ ଯେମିତି ଦେଖିଲି ଆପଣ ସେମିତି ଦେଖିପାରିବେ। ତ କିଛି ଅସୁବିଧା ନାହିଁ। ଅନଲାଇନ୍ ନ ଯାଇକି ବି ଆପଣ ବିଏଫ୍ ନ ଦେଖିପାରିବେ କି ଆପଣ ମେସେଜ୍ କେମିତି କରିପାରିବେ କେଉଁ ଆପ୍ରେ। ତ ମୁଁ ଆପଣଙ୍କୁ କହିଦେଲି ଆପଣ ଏଇ ଆପ୍ଟି ୟୁଜ୍ କରନ୍ତୁ। ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଦେଖିଲେ ଆପଣମାନେ ସେଥିପାଇଁ ଏତେ ପରିଶ୍ରମ କରିବା। अरे बेटे तुझे थकान नहीं लग रही क्या? ସେଥିପାଇଁ ମୋତେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ନିଶ୍ଚିତ ସବସ୍କ୍ରାଇब ଗୋଟେ କରିବେ କାହିଁକିନା ମୋର ଭ୍ୟୁଜ୍ ଆନେ। क्या मैं इंसान नहीं हूँ जो मेरे साथ इस तरह का सलूक किया जा रहा है? अन्याय है। मैं दुनिया हिला दूंगा। सबस्क्राइब कले आप उत्साहित रही आपंक पाखे। थैंक यू। ऑल द बेस्ट।